ବିଜେଡ଼ିର ଦୁର୍ନୀତି ଆଉ ଭ୍ରଷ୍ଟାଚାର ଯୋଗୁଁ ଆଉ ତାମିଲ ଶାସନ ଯୋଗୁଁ ଆମ ଗାଁରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ବିଜେଡ଼ି ଦଳ ଠାରି ବିଜେପିରେ ମିଶିବାକୁ ଆସିଲେ ଆଉ ନରେନ୍ଦ୍ର ମୋଦିଜୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ବିଜେପିରେ ମିଶିଲେ। କ'ଣ ପାଇଁ ମିଶିଲି ଆଜ୍ଞା? ନରେନ୍ଦ୍ର ମୋଦି କି ଆଉ ଧର୍ମେନ୍ଦ୍ର ପ୍ରଧାନ ଏବଂ ଲିଲୁ ଭାଇଙ୍କ ସାଙ୍ଗରେ ମୁଁ ଉପସ୍ଥିତ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି ଆଉ ସେଇଥିରେ ପାଇଁ ଆଜ୍ଞା ଆପଣଙ୍କ ଦଳକୁ ମୁଁ ଆସିଲି ଆଉ। ମାନେ ଏମିତି ସିଏ ଦୁର୍ନୀତି କରିଲେ ବିଜେଡ଼ି ଦଳ, ତେଣୁକରି ଆମେ ବିଜେପିକୁ ଆସିବା ପାଇଁ ପ୍ରସ୍ତୁତ ହେଲୁ ଆଉ। ଆଉ 2024 କିନ୍ତୁ ପଦମଣ୍ଡା ଫୁଟିବାଟା ସିଓର। ଦୁର୍ନୀତି ଆଜ୍ଞା ଗଲେ ବହୁତ ବହୁତ ଦୁର୍ନୀତି। ଆମେ ତ ରାଜନୀତିରେ ବେଶୀ ଖେଳିନୁ, ଆମେ ଗାଁ ଗହଳି ଲୋକ, ଆମେ ତ ବେଶୀ ବି ଯାଇନୁ। ହେଲେ ଏବେ ଯେଉଁ ଆସ୍ତେ ଆସ୍ତେ ଆସୁଛୁ, ହେଲେ କିଛିଟା ଆପଣଙ୍କଠୁ ଆମେ ଶିକ୍ଷାଦାନ କରିଲେ ଆମେ କିଛିଟା ଆକୁ ଇଏ କରିପାରିବୁ ଆଉ। ଆଜି ଅନୁଗୁଳ ବିଧାନସଭାର ବଲାସିଙ୍ଗା ପଞ୍ଚାୟତର ସୁରାବ ଗାଁରେ ପ୍ରାୟ 60-65 ଜଣ ବିଜୁ ଜନତା ଦଳର ଆଗଧାଡ଼ିର ଯେତିକ କର୍ମକର୍ତ୍ତା ଆଜି ସେମାନେ ଦଳ ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ। ତାଙ୍କର ଯେପରି ଭାବରେ ସରକାର ଯେପରି ଭାବରେ ଦୁର୍ନୀତି କରିଚାଲିଛନ୍ତି, ଲୋକଙ୍କୁ ମିଛ କହୁଛନ୍ତି 24-25 ବର୍ଷ ହେଲା, ଏ ସମସ୍ତେ ଭାଇମାନେ ବିଜୁ ଜନତା ଦଳରେ ଥିଲେ। ତାଙ୍କର ଯେଉଁ ଦୁର୍ନୀତିରେ ଏବଂ ମିଛରେ ଅତିଷ୍ଠ ହୋଇ ଆଜି ଆମ ଭାରତୀୟ ଜନତା ପାର୍ଟି ପରିବାର ସହିତ ସାମିଲ ହେଲେ, ଆମେ ତାଙ୍କୁ ଅନୁଗୁଳ ବିଧାନସଭା ତରଫରୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଏ ଦୁର୍ନୀତି ବିରୋଧରେ ଲଢ଼େଇ ହେବ ଏବଂ ବଲାସିଙ୍ଗା ପଞ୍ଚାୟତ ସୁରାବ ଗାଁର ଯାହା କାର୍ଯ୍ୟକ୍ରମ ଅଛି ତାକୁ ନିଶ୍ଚୟ ଆମେ ପୂରଣ କରିବୁ ଏବଂ ଗୋଟେ ପରିବାର ହେଇକି ଚଳିବୁ ଏବଂ ସ୍ନେହରେ ଚଳିବୁ, ଏମିତି ମିଛ କହିକି ଚଳିବୁ। ସାର୍, 25 ବର୍ଷ ହେଲାଣି ଥିଲି, ଆମର ଘର ଖଣ୍ଡେ ମୋର ଭାଙ୍ଗିକିନି ଅଛି, ମୋ ଘର ଆସୁନି, ଜଣଙ୍କର 4-5 ଥର ଘର ଆସୁଛି, ହେଲେ ମୋ ଘର କେହି ଦେଉନାହାନ୍ତି, ସେମାନେ ପଇସା ନା ଚକୁଛନ୍ତି, ଆମେ ତ ପଇସା ଗରିବ ଲୋକ ଆମେ ଦେଇପାରିବୁନି ନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।